ଇବର ସାଇକେଲ ଲାଗି ଯାଇଛି ନବ କେମିତି ସି ଯେ ଗଲ ସୁନ୍ଦର ଯାର ଦରକାର କୁହ ଏଇଟା ନନ ଫୁପାର ଦେବି ଆମ ଘରେ ନେଇକି ମୁଁ ଏଇଟା ଲେମ୍ବୁ ଲୁଣ ଲଙ୍କା ପିଆଜ ଆଉ ଅରୁଆ ପଖାଳ ମତଲବ ଆଗ ଅବଡ଼ା ପଖାଳ କହିଲେ ବି କିଛି ତ ଫାଇନାଲି ଆଜି ଟିକେ ପଖାଳ ଭାତ କାଲି ତ କାହିଁକି ଆମ ଗାଁରେ ପାଲା ହେଇଥିଲା ବୋଲି ଅରୁଆ ହେଇଥିଲା ଅରୁଆ ପଖାଳ ଭାତ କୁହ ଟିକେ ଲଙ୍କାଟେ ଦବା ପିଆଜ ଟିକେ ଦବା ଲୁଣ ଦବା ଆଜି ଦାବି ଦେଖିଛି ଆଜି କେମିତି ମାନେ ପୁରା ସାଦା ପୁରା ଗାଁର ପଖାଳ ଭାତ ଆଜି ଖାଇକି ଦେଖେଇବି ହେଲା ତମେ ଯାଉଛ ଆମ ବୋଉ ବି ବାହାରିକି ଥୋଇଦେଇଛି ଅଲରେଡ଼ି ମୁଁ କହିଥିଲି ପୁରା ପଖାଳ ଭାତ କିଛି ଜିନିଷ ଦବା ଆଇଟମ୍ ଦରକାର ନାହିଁ ବାସ୍ ପୁରା ପଖାଳ ପୁରା ଓଡ଼ିଆ ଖାଇବା ଟିକେ ଦବ ହେଲା ଦେଇଦେଇଛି ଖାଇବା ଦେଖିବା କେମିତି ଲାଗୁଛି ଓକେ ପୁରା ପଖାଳ ଭାତ ଆଉ ଏଇଟା ପୁରା ଓଡ଼ିଆ ଖାଇବା ଆଜି ମାନେ ମୁଁ ଘରେ କହିଲି କି ଆମର ପୁରା ଦୋକାନ ପୁରା ଓଡ଼ିଆ ଖାଇବା ଆଜି ଗୋଟେ ଖାଇବା କାହିଁକିନା ଅରୁଆ ଭାତଟା ଅରୁଆ ଏଇଟା ହେଲା ଅରୁଆ ଭାତ ତ ଆକୁ ଗୋଟେ ନୂଆ ଆଇଟମ୍ କରି ଖାଉଛି ଆଜି ଆଗରେ ନୂଆ ଆଇଟମ୍ କରି ଯେହେତୁ ଖାଉଛି ତେଣୁକରି ମୁଁ ଆପଣ ଦେଖିଲି ନା ଓଡ଼ିଆ ଖାଇବା ଆଜି ବହୁତ ଦିନ ପରେ ଖାଇବା କାହିଁକିନା କେତେ ଦିନ ହେଲେ ଖାଇବାକୁ ନେଇ ଓଡ଼ିଆ ଖାଇବା ପଖାଳ ଭାତକୁ ଆଉ ଲଙ୍କାଟେ ଲୁଣଟେ ପିଆଜଟେ ଟଣ୍ଟୁଣା ପୁରା ଓଡ଼ିଆ ଖାଇବା ଭାଇମାନେ ଆଉ ଯେଉଁମାନେ ଖାଇନାହାନ୍ତି କମେଣ୍ଟ କରନ୍ତୁ ଆଉ ଯେଉଁମାନେ ଖାଇଛନ୍ତି ପ୍ଲିଜ୍ ତା ଟେଷ୍ଟଟା କୁହନ୍ତୁ ଅଲଗା ପ୍ରକାର ଟେଷ୍ଟ ଲାଗେ ଆଉ ଯଦି ଆଉ ଟିକେ ଲେମ୍ବୁ ପଡ଼େ ଆହୁରି ମସ୍ତ ଲାଗେ ବହୁତ ଲେମ୍ବୁରେ ଭାଇ ଲେମ୍ବୁ ଅଛି ଲେମ୍ବୁ ଟିକେ କାଢ଼ିବା ଡବାରେ ଲେମ୍ବୁ ଟିକେ ପକେଇବା ପୁରା ଓଡ଼ିଆ ଘର ଖାଇବା ନା ଯେହେତୁ ଆଜି ପୁରା ଓଡ଼ିଆ ଘର ଖାଇବା ମୁଁ ଦେଖୁଛି ବାପରେ ପଡ଼ି ପିଡ଼ାରେ ବହିଛି ଦେଖ ପିଡ଼ାରେ ବହିଛି ଆଜି ପିଡ଼ାରେ ବହିଛି ଆଉ ପୁରା ଓଡ଼ିଆ ଘର ଖାଇବା ହେଲା ଓଡ଼ିଆ ଖାଇବା ଖାଇବା ଚକା ପକେଇକି ଲେମ୍ବୁଟା ବି ଆସିଲା ହାରି ଲେମ୍ବୁଟା ନେଇ ଆଇଲି ପୁରା ଭଲସେ ଓକେ ଆଉ ଟିକେ ଘାଣ୍ଟି ଦେବା ପୁରା ଦେଖ ଓଡ଼ିଆ ଘର ଖାଇବାର ଅପା ପୁରା ମସ୍ତ ଖାଇବା ଆଜି ଏବେ ଖାଇବା ଷ୍ଟାର୍ଟ କରିବା ଓକେ ପୁରା କେମିତି ଲାଗୁଛି ଦେଖିବା ପଖାଳ ଭାତ କେମିତି ମସ୍ତ ଲାଗୁଛି କାରଣ ଅରୁଆ ପଖାଳ ଭାତ ଖାଇବା ଅଲଗା ମଜା ତା ଭାଇ ଅରୁଆ ପଖାଳ ଭାତ ଯେଉଁ ଅବଡ଼ା ନେଇକି ଅବଡ଼ା ଖାଇଲା ବୋଲି ଲାଗିବ କାରଣ ଅବଡ଼ା ହେଉଛି ଅରୁଆ ଆଉ ଇଏ ଅରୁଆ ପଖାଳ ଠିକ୍ ଅଛି ତାହେଲେ ମନ ମନେ ଭାବିନିଅ କି ଅବଡ଼ା ଖାଉଛି ମୁଁ ପୁରା ସତରେ ମାନେ ରିଅଲ ଲାଇଫରେ ଓଡ଼ିଆ ଘର ଖାଇବା ଏତେ ସୁନ୍ଦର ମାନେ ମୁଣ୍ଡ କରାମି ଆଉ ଆଉ ଏଇଟା ହିଁ ପ୍ରକୃତରେ ତ ରିଅଲ ଜିନିଷ ଭାଇ ଏଇଟା ମୋର ମୁଁ ଆପଣ ମିଛ କହୁନି ଏଇଟା ରିଅଲ ଜିନିଷ ମୁଁ ପ୍ରାୟ କେତେବେଳେ ଖାଏନି ଅବଶ୍ୟ ବହୁତ ଦିନ ହେଲି ତିନି ଚାରି ମାସ ହେଲି ବଟ୍ ଆଜି ମୁଁ ଖାଉଛି ଯେହେତୁ ପୁରା ଓଡ଼ିଆ ଘର ଖାଇବା ଅରୁଆ ମତଲବ ଅବଡ଼ା ପଖାଳ କହିଲେ ବି କିଛି ଅର୍ତ୍ତୁତି ନାହିଁ ଭାଇମାନେ ଦେଖ ଆଉ ପୁରା ଖାଇକି ଆପଣଙ୍କୁ ଦେଖାଉଛି ଆଜି ପୁରା ମସ୍ତ ଲାଗୁଛି ପିଆଜଟା ତାହେଲେ କିଛି ପକେଇନି କେବଳ ପକେଇଛି ଲେମ୍ବୁ ଲୁଣ ଲଙ୍କା ପିଆଜ ଆଉ ଅରୁଆ ପଖାଳ ମତଲବ ଆଗ ଅବଡ଼ା ପଖାଳ କହିଲେ ବି କିଛି ଅତୁର୍ତି ନାହିଁ ଭାଇ ତ ଭାଇ ଓଡ଼ିଆ ଘରେ ପଖାଳ ଖାଇସାରିଲା ପରେ ତୋରାଣ ଟିକେ ପିଇବ ଆଉ ତୋରାଣଟା ପୁରା ମସ୍ତ ଲାଗେ ମାନେ ଖାଇବାଠାରୁ ତୋରାଣଟା ଯେଉଁ ପଖାଳ ଭାତ ତୋରାଣ ନାହିଁକି ପୁରା ମସ୍ତ ଲାଗେ କ୍ୱାଲିଟି ବି ଲାଗେ ଆଉ ତା ସାଙ୍ଗରେ ତ ଲେମ୍ବୁ ପୁରା ଅବଡ଼ା ପଖାଳ ଆଜି ଖିଆ ହେଲା ସିରିୟସଲି ଅବଡ଼ା ପଖାଳ ପୁରା ମସ୍ତ ଲାଗିଲା ଏବେ ହାତ ଧୋଇଦେବା ଆଉ ଦେଖିବା ତାପରେ ଆଉ କ'ଣ ଅଛି ଆଜି ଚାହୁଁନି ଆଉ ଖାଇବାକୁ ଚାହୁଁଛୁ କେମିତି କ'ଣ କହିଲା ଆମ ଘରେ ପଖାଳ ଶେଷ ସବୁ ସାରିଦେଲେ ଏକାଥରକ ଏତେ ଘଣ୍ଟା ଖାଇବେ ମିଳିବେ ଦୁଇ ତିନି ବେଳା ଆଉ ଛାଡ଼ିନି ଅବଡ଼ା ପଖାଳ ମିଳୁଛି ସକାଳୁ ସକାଳୁ ପୁଣି ଲେମ୍ବୁ ପଡ଼ିଛି ଲୁଣ ଟିକେ ପିଆଜ ଟିକେ ଲଙ୍କା ଟିକେ ଅଲଗା ପ୍ରକାର ମଜା ଆଉ ଛାଡ଼ିବି ଛାଡ଼ିଦେଲି ଏବେ ଉଠିବା ଏ ଭାଇ ତ ଦେଖନ୍ତୁ ଭାଇ ହାର ଥୁଆ ହେଇଛି ସୁନା ହାର ଏ ସୁନା ହାର ଆଜି ପିନ୍ଧିବା ଏ ଯେଉଁ ହଳିଆ ଗଦାର ଫୋପଡ଼ା ବୋଲି ଥୁଆ ହେଇଛି ଏ ସୁନା ହାରକୁ ହଳିଆ ଗଦାର ସୁନ୍ଦର ଯାହାର ଦରକାର କୁହ ଏଇଟା ନନ ଫୋପାଡ଼ ଦେବି ଆମ ଘରେ ନେଇକି ମୁଁ ଏଇଟା ପିନ୍ଧିକି ଆପଣ ଦେଖେଇଲି କେମିତି ଲାଗୁଛି ଭାଇ କେମିତି ଲାଗୁଛି କୁହ ଏଇଟା ଗୋଟେ ଅଛି ଆଉ କେମିତି ଲାଗୁଛି ଭାଇ ମାନେ ଏ ଭାଇ ଲୋକ ଦେଖିଲେ ବାଡ଼େଇବା ଗୋଡ଼େଇବି ଆଉ କାଳି ଦେଇଆ ଏ ଭାଇରେ ଓ କୁଣ୍ଡେ ହେଲା ଦିଅ ଭାଇ ଯେଉଁ ହେଇଛି ଆଉ ଏ କାଚ ତକ ବି ପିନ୍ଧି ପକେଇଲେ ଭଲ ହୁଅନ୍ତା ଇଏ କାଚ ଯଦି ପିନ୍ଧିବି କାଚ ଭାଙ୍ଗିଯିବ କାହିଁକିନା ଅଣ୍ଡିରା ହାତରେ କାଚ ଯିବନି ଅଣ୍ଡାର କାଚ ଯିବ ଭାଇ ମାନେ
ये काट तो मोर तीनटा अंगुठी जाउची ये अंडरा पिंदिबे कोन आयो रे मा ए भाई पकला भातरा जो खाइली पूरा बोबाल लागला म पकला भात ता संगे पकला दु जो कहिन कहउची भाई मोरा मस्त पूरा उड़िया घर खाइबा साथे ते खाई साथे बिलु काहिलेरी म लाटी गजिया बसाट करे आइडिया आसु न अदना घंटा इ बसिबी ता संध्या जेमि दे जो घर जुगाना मुंडो कहले वीडियो केमि अपलोड करबी कोन करबी माने चिंता करतला जो बहुत टेंशन लाउ किंतु सेते हम भाबू जा मु वीडियो चिंता करबिनी केउ दिन अपलोड करबी कोन नै बट जा भी हो बनेबी अपलोड करबी ओके तो ये अलरेडी बसी पड़ी जगार कहीं ये बसवे आज आउ मुंड थंडा हो टेंशन फ्री होपर जी संजपुर घर को सबूना कि दर्ज लगे कहीं कहला भाई देख के टेंशन लगू जान मैंने गोटे वीडियो बनवा एडिंग करा प्रतिदिन आउ यूट्यूब रिलेटेड वीडियो मुझे बनाए गोटे चैनल इंस्टाग्राम रिलेटेड वीडियो बनाई चैनल सुकांत मिस्त्री चैनल बनाए ता बाद ब्लॉग प्रतिदिन कहे भारी टेंशन लगुच तो ये रेस्ट नहीं जा देखिया कौन होगे इपट सैकेल लगे नब कमी सीजे तो जाल डा एम करुआ रखुन बाट जाए असुविधा ना जंगल नहीं गल कथा ना ये जो अवस्था है एमती जो नहीं आइल ये जाल इका कौन कही था कौन कह रही देख कौरे नहीं दीपट रास्ता पूरा जाए देख देख ये तो आगे कौन ये लंबे कि नगे कार मानने एमती नहीं आज दीपटे सैकल लगेगा दीपट देखिए सैकल लगेगा मैं रास्ता पूरा कब ट्रक कले भी जीव रास्त जाल नहीं दीपट सैकल दीघा बसिए मुझे बाहर फेन हो असल देखी आई तो फाइनाली संध्या समय होगा बसी बची भाई लास्ट मुँहटा धोल आराम से आइकल टा थोच देख ये ओके आ मो धड़धड़िया सैकल धरवि आल घर को कौन कर आउ तो आज जहाँ देखिल सकाल पकड़ा भात खाई पूरा आराम से आज बसिली भाई आउ कौन करा मैंने ये पकड़ भात पूरा मस्त लगेगा दाबी खाइली बेले दी तीन बेले एक खाई भी आप जो देखिल टी ना दाबी खाई पेटे पेटे खाई कल झाड़ा हाँ कितने कही पारे तो ठीक अच्छे तो ये सैकल लेकिन आउ घर को आम जी कहीं संध्या समय भूत भूत आज मत भारी डर लगे कहीं संकट मच तो भाई अधिक रात गली अलरेडी आईल बिला बस बच्चे टेनसन फ्री तो चलो आउ गए नुआ दिन नुआ ब्लॉग देखा करी थैंक यू वाचिंग माय वीडियो गुड नाइट आपण मैंने भलि रुँ जगन्नाथ प्रार्थना करें ठीक अच्छे थैंक यू बाय।